ନମସ୍କାର, ଓଡ଼ିଶା ଜନତା ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କୁନ୍ଦେଇ ପୋଲିସ ପକ୍ଷରୁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଞ୍ଚଳରେ କୁନ୍ଦେଇ ପୋଲିସ ପକ୍ଷରୁ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ପୋଲିସ ଟିମ୍ ସହିତ ଓ କୁନ୍ଦେଇ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନ୍ଦେଇ ଥାନା ଅଧିକାରୀ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ ଯେ ବାଇକ୍ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା ନାହିଁ, ବାଇକ୍ ଚଳାଇବା ସମୟରେ କେବଳ ଦୁଇ ଜଣ ଲୋକ ଯାଇପାରିବେ, ବାଇକ୍ ଚଳାଇବା ସମୟରେ ମୋବାଇଲ ଚଳାନ୍ତୁ ନାହିଁ ଓ ମଦ ପିଇ ଗାଡ଼ି ଚଲାଇଲେ କାନୁନାନ ଅପରାଧ ବୋଲି ରାସ୍ତା ଦେଇ ଯାଇଥିବା ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ ଓ ରାସ୍ତା ଦେଇ ହେଲମେଟ୍ ପିନ୍ଧି ଯାଇଥିବା ଲୋକଙ୍କୁ ଫୁଲ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ। ସାର୍ଙ୍କ ଏଭଳି ସଚେତନ ବାର୍ତ୍ତା ପାଇଁ ଅଞ୍ଚଳବାସୀ ଅନେକ କଥା ଜାଣିବା ସହିତ ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଅଞ୍ଚଳବାସୀ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।